ଶ୍ରୀମନ୍ଦିରର ଅଣସର ପଣ୍ଡିରେ ଚାଲିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପଚାର। ଏ ବର୍ଷ 14 ଦିନ ବଦଳରେ 15 ଦିନ ପାଳିତ ହେବ ଅଣସର ନୀତି। ସ୍ନାନ ପରେ ଶ୍ରୀଜୀଉଙ୍କ ଓଦା ବସ୍ତ୍ର ଓ ଲୁଗା ଓଲାଗି କରାଯାଇଛି। ଦୈତାପତି ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତ ନୀତି। ସେପଟେ ରଥଖୋଳାରେ ପୋଟଳ, କଳସୀ ଓ ଖପୁରୀ କାମ ଶେଷ ହୋଇଛି। ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ଉପଚାର ଚାଲିଥିବାରୁ ଶ୍ରୀମନ୍ଦିରରେ କୋଳାହଳ ଓ ଘଣ୍ଟ ଘଣ୍ଟା ଶୁଭୁ ନାହିଁ। ଶ୍ରୀଜୀଉଙ୍କ ଓଦା ବସ୍ତ୍ର ଓଲାଗି ନୀତି କରାଯାଇଛି। ଅଣସର ଘରେ ଦୈତାପତିମାନେ ଗୁପ୍ତ ସେବା କରୁଥିବା ବେଳେ ଅନ୍ୟ ସେବାୟତମାନେ ପଟି ଦିଅଙ୍କର ଅନ୍ୟାନ୍ୟ ସେବା ପୂଜା କରୁଛନ୍ତି। ଏଇ 15 ଦିନ ସମୟ ଅତିବାହିତ ହେବ। ପଞ୍ଚମୀ ତିଥିରେ ଓଡ଼ିଆ ମଠରୁ ଆସିକରି ଫୁଲୁରୀ ତେଲ ମର୍ଦ୍ଦନ ହେବ। ତାପରେ ଦଶମୀ ତିଥିରେ ରାଜବୈଦ୍ୟ ଯୋଗେଇବେ ଦଶମୂଳ ପାଚନ। ଏକାଦଶୀ ତିଥିରେ ଘଣାଲାଗି ହେବ ମହାପ୍ରଭୁଙ୍କର। ଆଉ ଦ୍ୱାଦଶୀ ତିଥିରେ ମହାପ୍ରଭୁ ସୁସ୍ଥ ହେଲେ ବୋଲି ଗଜପତିଙ୍କ ପାଖକୁ ବାର୍ତ୍ତା ଯିବ। ତେଣୁ ଯେଉଁ ଭୋଗ ଗୁଡ଼ିକ ସବୁ ତା ଭିତରୁ ବାହାରକୁ ଆସିବନି ଅଣସର ଘରେ। ଆମେ ସାଧାରଣତଃ ଗୋଟେ ଆମ୍ବଟିଏ ଖାଇଲେ 10 ମିନିଟ୍ ପରେ ଛୋଟ ଛୋଟ ମାଛି ଉଡ଼ିବା ଆରମ୍ଭ କରିଦିଅନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଭଳି ରହସ୍ୟମୟ ଅଣସର ଘର। 15 ଦିନ କାଳ ଉଦ୍ବୃତ୍ତ ଖାଦ୍ୟ ଦେବେ ଦୈତାପତିମାନେ, ତା ଭିତରେ ବି ଭୋଜନ କରିକିରି ଯାହା ବଳିବ ଗୋଟେ କୋଣରେ ଧୋଇଥିବେ, ସେଗୁଡ଼ିକ ସବୁ ରୂପା ଥାଳିରେ ସଜ ହୋଇକରି ରାଜପ୍ରସାଦକୁ ଘଣ୍ଟ ଛତା କାଳି ପଟୁଆରୀରେ ବିଜେ ହେବ ଏବଂ ରାଜାଙ୍କୁ ଖବର ଦିଆଯିବ ସୁସମ୍ବାଦ ଯେ ମହାପ୍ରଭୁ ସୁସ୍ଥ ହେଲେ। ସେଥିରେ ଗଜପତି ମହାରାଜା ଖୁସି ବ୍ୟକ୍ତ କରିକିରି ଦୈତାପତି ସେବକଙ୍କ ମୁଣ୍ଡରେ ପାଟଶାଢ଼ୀ ବାନ୍ଧିବେ। ଏହି ହେଉଛି ଅଣସରର ନୀତି ମହାପ୍ରଭୁଙ୍କର। ସେପଟେ ରଥଖୋଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। 3 ରଥର ଉପରି ଅଂଶ ପୋଟଳ, ପାରାଭାଡ଼ି ଓ ଖପୁରୀ କାମ ସରିଥିବା ବେଳେ କଳସୀ କାମ ଶେଷ ହୋଇଛି। 3 ସିଂହାସନର ଫ୍ରେମ୍ ନିର୍ମାଣ ଶେଷ ହୋଇଥିବା ବେଳେ ରୂପକାର ସେବାୟତମାନେ ଖୋଦେଇ କାମ ଆରମ୍ଭ କରିଛନ୍ତି। ଏହାସହ 3 ରଥର 33 ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ବହୁତ କାମ ଆହୁରି ଅଛି, ବାକି ଟୁକୁରା ଟୁକୁରି କାମଟା ବାକି ଅଛି। ଘଣ୍ଟେ ଦୁଆର ହୁଡ଼ା ଆଗ ଇନମାନ ଆଗ ଅଛି, ଏତକ ବାକି ପ୍ରଭାଟା ବର୍ତ୍ତମାନ ଅଛି, ବାକି ଚକା ହୁଡ଼ା ଅଛି, ବାକି ଏହିସବୁ କାମ ଗୁଡ଼ାକ ବର୍ତ୍ତମାନ ବାକି ଅଛି। ତାପରେ ଆମର ଭିତରେ କଳସ ଆଜି ତିଆରି ଚାଲିଛି, କଳସ ଯଦୁର ଆଶା ଉପରେ ସୁଦ୍ଧା ସରିଯିବ ବୋଲି ମୋର ଆଶା। ଏଇନେ ଚତୁର୍ପାର୍ଶ୍ୱ ପଟା ପଡ଼ୁଛି, କଇଁଚି କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାପରେ ଆମର ପୋଟଳ କାର୍ଯ୍ୟ ଯେଉଁଟାକି ପାରାବାଡ଼ି ପୋଟଳ, ଏ ବି କାର୍ଯ୍ୟ ଚାଲିଛି। ଆଉ 4 ଦ୍ୱାର, ଜଗତପୃଷ୍ଠ ଶ୍ରେଣୀ, ଏହିସବୁ କାର୍ଯ୍ୟ ଅଛି। ମୁଖ୍ୟତଃ ପୋଟଳ କାମ ଏଇନେ 3 ରଥରେ ଚାଲିଛି। ଆଗକୁ ଆମର ରହିବ ଯେଉଁଟାକି ପୋଟଳ ଉଠିସାରେ ପରେ କଳସ ଉଠେଇବୁ, ତାପରେ ଆମର 4 ଦ୍ୱାର ଉଠିବ, ତାପରେ ଆମର ଯେଉଁଟାକି ଆମର ପ୍ରଭା ସିଂହାସନ ତାକୁ ବି ଉପରକୁ ଉଠେଇବୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣର 1ମ, 2ୟ ଓ 3ୟ ଭୂଇଁ ଆଦି 75% ରଥ କାମ ଶେଷ ହୋଇଛି। ନେତ୍ର ଉତ୍ସବ ଦିନ 3 ରଥର ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ବିଧି ଥିବାବେଳେ ଯାହାର ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାମ ଶେଷ ହେବା ନେଇ ଆଶା ପ୍ରକାଶ ପାଇଛି। ପୁରୀରୁ ସନ୍ତୋଷଙ୍କ ସହ କୁମାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।